ଚିଙ୍ଗୁଡ଼ି ତରକାରୀ ପୋସ୍ତା ଦେଇକି ଆପଣମାନେ କେବେ ବନେଇଛନ୍ତି କି? ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ ପୋସ୍ତା ଆଉ ଜିରାକୁ ପାଣିରେ ବତୁରେଇ ରଖିଦେବା। ତାପରେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇ ସୋରିଷ ତେଲରେ ଭାଜିଦେବା ଭଲକି। ଚିଙ୍ଗୁଡ଼ି ଭାଜି ହୋଇସାରିଲା ପରେ ଛୋଟ ଛୋଟ କରି କାଟିକି ରଖିଥିବା ଆଳୁକୁ ମଧ୍ୟ ସେଇ ସୋରିଷ ତେଲରେ ଭାଜିଦେବା। ଆଳୁ ଭାଜି ହୋଇସାରିଲା ପରେ ତାକୁ କାଢ଼ିଦେବା। ସେଇ ତେଲରେ କିଛି ଗୋଟା ମସଲା ଆଉ ପିଆଜକୁ ଭାଜିବା। ତାପରେ ଅଦା, ରସୁଣ, ଜିରା, ପୋସ୍ତାର ବଟାକୁ ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲକି କଷିବା। ମସଲା ଭଲକି କଷି ହୋଇସାରିଲା ପରେ ସେଥିରେ ଟମାଟୋକୁ ପକାଇବା। ଟମାଟୋ ଭାଜି ହୋଇସାରିଲା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ସେଇଥିରେ ପକାଇବା। ଆଳୁ, ଚିଙ୍ଗୁଡ଼ି ମସଲା ସହ ଭଲକି କଷିବା। କଷି ସାରିଲା ପରେ ସେଥିରେ ଗରମ ପାଣିକୁ ଦେବା। ଦେଖନ୍ତୁ, ଝୋଳ ଫୁଟି ଆସିଲାଣି। ଭଲକି ଫୁଟି ସାରିଲା ପରେ ସେଥିରେ ଧନିଆ ପତ୍ର ଶେଷରେ ଦେବା ଆଉ କିଛି ଗରମ ମସଲା ଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଚିଙ୍ଗୁଡ଼ିକୁ ଏମିତି ଥରେ ବନେଇ ଖାଆନ୍ତୁ ଲାଗୁଛି। ଆଉ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ ବି କରନ୍ତୁ।